ଆଜି ଆମେ ବନେଇବା ଟେଷ୍ଟି ଟେଷ୍ଟି ଦୋସା। ମାର୍କେଟଠୁ ବି ଟେଷ୍ଟି, ବହୁତ କମ୍ ସମୟରେ ଘରେ ବନେଇ ପାରିବା। ହାଏ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ନେବା ଗୋଟେ କଡ଼େଇ, ସେଥିରେ ଦେଇଦେବା ସୋରିଷ ତେଲ, ଅଳ୍ପ ଟିକେ ଦେଇଦେବା ଜିରା, ଅଳ୍ପ ଟିକେ ଦେଇଦେବା ସୋରିଷ, 2 ଚାମଚ ଦେଇଦେବା ଚଣା ଡାଲି ମାନେ ବୁଟ ଡାଲି, ଅଳ୍ପ ଟିକେ ଦେଇଦେବା ଭୃଷଙ୍ଗ ପତ୍ର। ଏବେ ଏସବୁ ଟିକେ ଭାଜିଦେବା। ଏବେ ଏଥିରେ ଦେଇଦେବା କଟା ହେଇଥିବା ପିଆଜ, କଟା ହେଇଥିବା କଞ୍ଚା ଲଙ୍କା, ତାକୁ ଟିକେ ଭାଜିଦେବା କଞ୍ଚା ବାସ୍ନା ଯିବା ଯାଏ ପିଆଜର। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ସବୁବେଳେ ଏମିତି ଭାଜିଲା ବେଳେ ଦେବେ, ଆଳୁ ଉପରେ ଦେବେନି, ନହେଲେ ସେ ହଳଦିଆ ବାସ୍ନା ହେବ। ଏବେ ଦେଇଦେଲି ମୁଁ ସିଝା ଆଳୁ, ଏଠି ଦେଲି ମୁଁ ଲଙ୍କା ଗୁଣ୍ଡ, ଲୁଣ ଆଉ ସାମ୍ବର ମସଲା। ଏବେ ଏସବୁ ଆମେ ଭଲ ଭାବେ ମିଶାଇଦେବା। ଆପଣମାନେ ଚାହିଁଲେ ଆକୁ ଚକଟିକିନା ବି ଏଥିରେ ଦେଇପାରିବେ, କିନ୍ତୁ ଆମେ ଡାଇରେକ୍ଟ ସେଇଥିରେ ଦେଇକିନା ବି ଏମିତି ଚାମଚରେ ଚକଟି ପାରିବା। ଏଠି ଆମର ମସଲା ହେଇଗଲା ରେଡ଼ି। ଏବେ ଗ୍ୟାସ୍ରେ ମୁଁ ବସାଇଦେଲି ଗୋଟେ ତାୱା। ଏଠି ମୁଁ ନେଇଥିଲି ଘରେ ଥିବା ପିଠଉ, ସେଇଥିରେ ମୁଁ ଲୁଣ ଦେଇ ତାକୁ ମିଶାଇଦେଲି। ପ୍ୟାନ୍ରେ ଦେଇଦେବା କିଛି ସୋରିଷ ତେଲ, ତାପରେ ଦେଇଦେବା ଟିକେ ପାଣି। ଏବେ ସେ ବ୍ୟାଟରକୁ ଦେଇକିନା ଆମେ ବନେଇବା ଦୋସା। ତାକୁ ପତଳା କରିବ, ସେ ଯେତେ ପତଳା ହେଇପାରିବ। ବହୁତ ବଢ଼ିଆ ସେ ଦେଖନ୍ତୁ ପତଳା ହେଇଗଲା। ତା ଉପରେ ଏମିତି ଟିକେ ତେଲ ଦେଇଦେବା। ଏବେ ତା ଉପରେ ଦେଇଦେବା କଟା ହେଇଥିବା ପିଆଜ, କଟା ହେଇଥିବା ଗାଜର, ତାପରେ ଟିକେ ପନିରକୁ କୋରିଦେବା। ଯଦି ଆପଣମାନଙ୍କ ପାଖରେ ପନିର ଥିବ ତ କୋରିବେ, ନହେଲେ ତାପରେ ଚାହିଁଲେ ନଡ଼ିଆ କୋରା ବି ଦେଇପାରିବେ। ତାପରେ ଅଳ୍ପ ଟିକେ ଟିକେ ଦେଇଦେବା ଟମାଟୋ ସସ୍। ଏବେ ଦେବା ଆମେ ଯେଉଁ ଆଳୁ ମସଲା ବନେଇଛେ। ବାସ୍, ଏଠି ଦୋସା ହେଇଗଲା ରେଡ଼ି। ଚାରିପଟୁ ତାକୁ ଏମିତି ଫୋଲ୍ଡ କରିଦେବା। ଆପଣମାନେ ଚାହିଁଲେ ତାକୁ ଗୋଲ ପରି ସେପ୍ କରିପାରିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ ତାକୁ କେମିତି ସେପ୍ ଦେବେ। ଏଇଠି ଦେଖନ୍ତୁ ଦୋସା ହେଇଗଲା। ମୁଁ ଏଇଠି ଆଉ ଗୋଟେ ବନାଉଛି। ଏବେ ଆମେ ପ୍ରଥମେ ତେଲ ଦେବାନି, ଡାଇରେକ୍ଟ ପାଣି ଦେବା। ପାଣି ଦେଇ ତା ଉପରେ ଏମିତି ଦୋସା ବନେଇବା। ତାକୁ ଏମିତି ପତଳା ପରି ଚକୁଳି କରିଦେବା। ତାପରେ ଦେଇଦେବା ଏମିତି ତେଲ, ସେଇ ଦେଇଦେବା କଟା ହେଇଥିବା ଗାଜର, ପିଆଜ, ପନିର। ଏବେ ଏସବୁ ଦେଇ ସାରିଲା ପରେ ତାପରେ ଦେଇଦେବା ଟମାଟୋ ସସ୍। ଆପଣମାନେ ଚାହିଁଲେ ତାପରେ ଧନିଆ ପତ୍ର, ବିଟ୍ ଯାହା ବି ଦେଇପାରିବେ। ଏବେ ଆଳୁ ମସଲା ମୁଁ ଦେଇଦେଲି। ଯେତେବେଳେ ଦେଖିବେ ତଳଟା କ୍ରିସ୍ପି ପରିକା ପୁରା କୁରକୁରା ଟାଇପ୍ର ହେଇଯାଇଥିବ, ସେତେବେଳେ ତାକୁ ଏମିତି ଫୋଲ୍ଡ କରିବେ। ଏଇଠି ଦେଖନ୍ତୁ କେତେ ଜଲ୍ଦି ଆମେ ମାର୍କେଟରୁ ବି ଟେଷ୍ଟି ଦୋସା ଘରେ ବନେଇ ପାରିଲେ। ଏବେ ମୁଁ ଆପଣମାନଙ୍କୁ ଏହାର ସାଉଣ୍ଡ ଶୁଣେଇବି, ଏବେ ଶୁଣନ୍ତୁ। ଆପଣମାନେ ଯେତେବେଳେ ଇଚ୍ଛା ଏମିତି ଘରେ ବନେଇକିନା ଖାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।